ଭାରତୀୟ କ୍ରିକେଟର ମହମ୍ମଦ ସାମିଙ୍କର ବଡ଼ ବୟାନ। ସକାଳୁ ଉଠିବି ସନ୍ନ୍ୟାସ ଘୋଷଣା କରିବି। ଧୋନି, ବିରାଟ କୋହଲି ଓ ରୋହିତ ଶର୍ମାଙ୍କୁ ପ୍ରଶଂସା କଲେ। ଭିଡ଼ିଓଟିକୁ ଆଗକୁ ଦେଖିବା ପୂର୍ବରୁ ଯଦି ଆପଣମାନେ ମହମ୍ମଦ ସାମିଙ୍କୁ ଜଣେ ଖତରନାକ ବୋଲର ବୋଲି ଭାବୁଛନ୍ତି ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭାରତୀୟ କ୍ରିକେଟର ମହମ୍ମଦ ସାମିଙ୍କର ବୟାନକୁ ନେଇ ଭାରତୀୟ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ଜୋରସୋରରେ ଚର୍ଚ୍ଚା ଲାଗିଛି। ଆଘାତ କାରଣରୁ ଇଂଲଣ୍ଡ ବିପକ୍ଷ ଟେଷ୍ଟରେ ସାମିଙ୍କୁ ବିଶ୍ରାମ ଦିଆଯାଇଛି। ଏହି ସମୟରେ ସାମିଙ୍କର ବଡ଼ ବୟାନ ସାମ୍ନାକୁ ଆସିଛି। ଜାତୀୟ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ସାମି କହିଛନ୍ତି, ମୁଁ ଯେତେବେଳେ କ୍ରିକେଟରୁ ବୋର୍ ହୋଇଯିବି ସେତେବେଳେ କ୍ରିକେଟକୁ ବାଏ ବାଏ କରିଦେବି। ମୋତେ କେହି ବି ଚାପ ପକାଇବେ ନାହିଁ। ମୋର ଏତିକି ଅନୁରୋଧ। ମୁଁ ବର୍ତ୍ତମାନ ପାଇଁ ଏପରି କିଛି ନିଷ୍ପତ୍ତି ନେଇନାହିଁ। ତେଣୁ ମୋର କ୍ରିକେଟ ପ୍ରେମୀମାନେ କେହି ବି ବ୍ୟସ୍ତ ହେବେ ନାହିଁ। ତାଙ୍କର ଫେଭରାଇଟ୍ କ୍ୟାପ୍ଟେନ୍ କିଏ ବୋଲି ସାକ୍ଷାତକାରରେ ପଚରାଯାଇଥିଲା। ତାଙ୍କର ଉତ୍ତର ଥିଲା MS ଧୋନି, କାରଣ ସେ 3ଟି ICC ଟ୍ରଫି ଜିତିଛନ୍ତି। ଧୋନି ଯେଉଁ ସଫଳତା ହାସଲ କରିଛନ୍ତି ତାହା ଏପର୍ଯ୍ୟନ୍ତ କେହି ବି ହାସଲ କରିପାରି ନାହାନ୍ତି।